ଭଞ୍ଜନଗର ଥାନା ଅଧୀନ ଶ୍ରୀ ରାମନଗର ନିକଟରେ ଆଜି ଏକ ବାଇକ୍ ଦୁର୍ଘଟଣା ଘଟି ସ୍ୱାମୀର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ତାର୍ସିଂ ଥାନା ଅଧୀନ ଗାଲେରୀ ଗ୍ରାମର ଅଭିମନ୍ୟୁ ବେହେରାଙ୍କ ପୁଅ ବିଷ୍ଣୁଚରଣ ବେହେରା। ସେ ଆଜି ମଧ୍ୟାହ୍ନ ସମୟରେ ନିଜ ବାଇକ୍ ଯୋଗେ ପତ୍ନୀ ଜୟନ୍ତୀଙ୍କୁ ସାଙ୍ଗରେ ନେଇ ଭଞ୍ଜନଗରରେ ରହି ପାଠ ପଢ଼ୁଥିବା ନିଜ ପୁଅକୁ ଦେଖିବାକୁ ଆସିଥିଲେ। ଏ ସମୟରେ ଶ୍ରୀ ରାମନଗର ନିକଟରେ ରହିଥିବା ଡ୍ରାମ୍ସ ଫିଲୋ ବ୍ରିଜ୍ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ି ନଥିବା ବେଳେ ଭାରସାମ୍ୟ ହରାଇ ବ୍ରିଜ୍ରେ ପିଟି ହୋଇଥିବା ଅନୁମାନ କରାଯାଉଛି। ତେବେ ଉଭୟ ଦମ୍ପତିଙ୍କୁ ଉଦ୍ଧାର କରି ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡକ୍ଟର ସେଠାରେ ବିଷ୍ଣୁକୁ ମୃତ ଘୋଷଣା କରିଥିବା ବେଳେ ଜୟନ୍ତୀ ଆହତ ହୋଇ ଚିକିତ୍ସିତ ହୋଇଥିଲେ। ଖବର ପାଇ ପୋଲିସ ସେଠାରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହିତ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ ସକାଶ।